এই ভিডিওରେ ଥିବା ସମସ୍ତ କଥା ଅସଲି ଅଟେ। এই ଭିଡିଓରେ ଘଟଣା ଏବଂ ପାତ୍ର କାଳ୍ପନିକ ନୁହେଁ। এই ଭିଡିଓରେ ଥିବା କଥା ସବୁ ଆପଣଙ୍କ ଦୈନନ୍ଦିନ ଜୀବନ ସହ ସାମଞ୍ଜସ୍ୟ ଥାଇପାରେ। ଭିଡିଓକୁ ପୁରା ନ ଦେଖି କୌଣସି ମତ ଦେବା ଅନିବାର୍ଯ୍ୟ ଅଟେ। ଆଉ ସାଙ୍ଗମାନେ କ'ଣ ହାଲଚାଲ? କ'ଣ ଆପଣଙ୍କୁ ବୁଲିବା ବହୁତ ପସନ୍ଦ? ଖାସ୍ କରିକି ଦେଶ ବାହାରକୁ ବୁଲିଯିବା? ତାହେଲେ କେଉଁଠିକି ଯିବେ ଯେଉଁଠି ଆପଣ ପ୍ରକୃତିର ପୁରା ଆନନ୍ଦ ନେଇପାରିବେ? ଏଇ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ଜାପାନ ଅଛି ନା ବହୁତ ସୁନ୍ଦର। ମୁଁ ତ କହୁଛି ଆଜି ହିଁ ଯାଆନ୍ତୁ। ଆଉ କିଏ ଯଦି ଆମ ଇଣ୍ଡିଆକୁ ଦେଖିବ ତ ଧୂଳି, ମାଟି, ପଲ୍ୟୁସନ୍। ଯଦି ଇଣ୍ଡିଆ ବିଷୟରେ କିଏ ଟିକିଏ କହିଦିଏ ତାହେଲେ ଆମେ ପୁରା ତା ଉପରେ ଚଢ଼ିଯାଉ। ମୋ ଉପରେ ଚଢ଼ିବେନି। ଅଚାନକ ଆମ ଉପରେ ଦେଶଭକ୍ତିର ଭାବନା ଆସିଯାଏ। ଆଉ ଆମେ ଗୋଟେ ଲୋକାଲ୍ ଆପ୍ର ରେଟିଂ କମେଇବାରେ ଲାଗିପଡ଼ୁ। କିନ୍ତୁ ସେ ଦେଶଭକ୍ତି ସେତେବେଳେ ଆସେନି ଯେତେବେଳେ ଆମେ ରୋଡ଼ରେ ଛେପ ପକାଉ, ରୋଡ଼ରେ ଅଳିଆ ଫୋପାଡ଼ୁ। ଆଉ ଆପଣଙ୍କୁ ରାସ୍ତାରେ ଏମିତିକା ଦୃଶ୍ୟ ତ ଦେଖିବାକୁ ମିଳୁ ହିଁ ଥିବ। କିନ୍ତୁ ଆମେ କେବେ ଭାବୁନି କି ଆମ ଭିତରେ ବି ଖରାପ ଚିନ୍ତାଧାରା ଥିବ। ଆଉ ସବୁଠୁ ବଡ଼ ଦୁର୍ବଳତା ତ ଆମ ଭାରତୀୟମାନଙ୍କ ପାଖରେ ଅଛି, ଆଉ ସେଇଟା ହେଉଛି ଆମ ଭାବନା। ଆମ ପାଖରେ ଭାବନାର ଅଭାବ ଦେଖାଯାଏନି। ଭାରତରେ କୌଣସି ଅଜଣା ବ୍ୟକ୍ତି ସହ କଥା ହେବା କୌଣସି ବଡ଼ ବିପଦ ଠାରୁ କମ୍ ନୁହେଁ। କିନ୍ତୁ ଅଜଣା ବ୍ୟକ୍ତି ସହ ମ୍ୟାରେଜ୍ କରିବା ଇଟ୍ସ ଓକେ। ଦେଖିବାକୁ ଗଲେ ଆମ ଦେଶରେ ଝିଅମାନଙ୍କୁ ଲକ୍ଷ୍ମୀର ରୂପ ବୋଲି କୁହାଯାଏ। ତାହେଲେ ଝିଅମାନଙ୍କୁ ବାପାମାନଙ୍କ ପାଇଁ ବୋଝ ବୋଲି କାହିଁକି କୁହାଯାଏ? ଆଉ ଯେତେବେଳେ ଜଣାପଡ଼େ କି ଝିଅ ହେଇଛି ସେତେବେଳେ ଲୋକଙ୍କୁ ଖୁସି ହେବା କଥା। ଆରେ ଭାଇ, ଲକ୍ଷ୍ମୀ ଆସିଛି, ଆମେ ତ ମାଲାମାଲ ହେଇଯିବୁ। ଏମିତି କେବେ ଦେଖିବାକୁ ମିଳେ ହିଁ ନାହିଁ। ଆମ ଦେଶରେ ପଲିଟିସିଆନ୍ ମାନେ ଆମକୁ ବାଣ୍ଟି ଦିଅନ୍ତି। ଆଉ ଯଦି ଟେରରିଷ୍ଟ ଆଟାକ୍ ହୋଇଗଲା ଆମେ ସବୁ ଏକ ହୋଇଯାଉ। ପଲିଟିସିଆନ୍ଙ୍କ କଥାରେ ଥାଏ ହିନ୍ଦୁ, ମୁସଲିମ, मेरे भाइयों और बहनों। ଆଉ ଟେରରିଷ୍ଟ ମାନେ କୁହନ୍ତି ତୁମ ହିନ୍ଦୁସ୍ତାନୀ। ତ ଆପଣମାନେ ହିଁ କୁହନ୍ତୁ, ଆପଣ କେବେ ହେବେ ହିନ୍ଦୁସ୍ତାନୀ ଯେବେ କେଉଁ ଟେରରିଷ୍ଟ ଆଟାକ୍ କରିବ? ଆପଣ ହିଁ କୁହନ୍ତୁ, ଯେଉଁ ଲୋକ ଗୀତା ଆଉ କୋରାନକୁ ନେଇ ଝଗଡ଼ା ଲାଗନ୍ତି, କ'ଣ ସେମାନେ କେବେ ଗୀତା ଆଉ କୋରାନ ପଢ଼ିଛନ୍ତି? ଆଉ ଯଦି ଆମେ ଆମ ରକ୍ଷକମାନଙ୍କ କଥା କହିବା, ମାନେ ପୋଲିସ ଭାଇମାନଙ୍କ କଥା, ତାଙ୍କୁ ଦେଖିକି ହିଁ ଡର ଲାଗିଯାଇଥାଏ। ସୁରକ୍ଷା ତ ଦୂରର କଥା, ଯଦି ଝିଅମାନଙ୍କ ଜିନ୍ସରୁ ଟପ୍ 2 ଇଞ୍ଚ ଦୂରରେ ଥିବ ତାହେଲେ ତାକୁ ଅଶ୍ଳୀଳ କୁହାଯାଏ। ଆଉ ଯଦି ଶାଢ଼ୀ 6 ଇଞ୍ଚ ଦୂରରେ ଥାଏ ତାହେଲେ ତାକୁ ସଂସ୍କୃତି। ଏମିତି ବହୁତ କଥା ଅଛି ଯାହାକୁ ଶୁଣିକି ଆପଣ କହିବେ ଇଟ୍ ହାପେନ୍ସ ଓନ୍ଲି ଇନ୍ ଇଣ୍ଡିଆ। ବଟ୍ ହ୍ୱାଇ ଇନ୍ ଇଣ୍ଡିଆ? ଆରେ ଭାଇ, ଆମ ଇଣ୍ଡିଆରେ ହିଁ କ'ଣ ପାଇଁ? ଯେମିତି ମୁଁ ଆଗରୁ କହିଛି, ଆମ ଭାବନାରେ ହିଁ ପ୍ରୋବ୍ଲେମ୍ ଅଛି। ଯେମିତି ଆମ ସମାଜ ଆମକୁ ଶିଖାଇଥାଏ ଆମେ ସେଇ କଥାକୁ ହିଁ ସତ ମାନି ନେଉ। ଆଉ ସେଇ କଥାର ଆନାଲିସିସ୍ ଆମେ କରୁ ହିଁ ନାହୁଁ। ମାନେ ସେ କଥା ଠିକ୍ କି ଭୁଲ ଆମେ ଜାଣିବାକୁ ଚେଷ୍ଟା ହିଁ କରୁନୁ। ଆମେ ସବୁ କଥାରେ ସବୁଠୁ ଆଗ ଖରାପକୁ ହିଁ ନଜର ଦେଇଥାଉ, ଆଉ ତାକୁ ସମ୍ମାନ ଦେବା ବନ୍ଦ କରିଦେଉ। ସାଙ୍ଗମାନେ, ଆରମ୍ଭରୁ ଏହି ଫଟୋ ସବୁ ମୁଁ ଆପଣମାନଙ୍କୁ ଦେଖାଇଥିଲି, ଯାହାକି ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିଥିଲା। ଯେତେବେଳେ ମୁଁ ଆପଣଙ୍କୁ କହିବି କି ଏହି ଫଟୋ ସବୁ ଆମ ଭାରତର, ଆପଣଙ୍କୁ କେମିତି ଲାଗିବ? ଏହା କୌଣସି ସୁଇଜରଲ୍ୟାଣ୍ଡ, ଜାପାନ କିମ୍ବା ସ୍କଟଲ୍ୟାଣ୍ଡ ନୁହଁ। ଏହି ଫଟୋ ଆମ କାଶ୍ମୀର, ହିମାଚଳ ଏବଂ ନୈନିତାଲର। ବିଶ୍ୱାସ ହଉନି? ତାହେଲେ ଆପଣଙ୍କୁ ମୁଁ ଆଉ କିଛି ଫଟୋ ଦେଖାଇବାକୁ ଚାହିଁବି, ଯାହାକି ଆମ ଭାରତରେ ଦେଶ ବାହାରେ ଥିବା ପ୍ରସିଦ୍ଧ ଜାଗାମାନଙ୍କର ବିଲକୁଲ ଅବିକଳ ସ୍ଥାନ ଅଛି। ଏହି ଫଟୋ ସବୁ ଦେଖିକି ଏମିତି ଲାଗୁଛି ଯେମିତିକି ଆମ ଦେଶ ଏଭଳି ସୁନ୍ଦରତାରେ ଭରପୁର ଅଛି ଯାହାକୁ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନୁ। ଆପଣ କୌଣସି ଜାପାନିଜ, ରୁଷିଆନ କିମ୍ବା ଚାଇନିଜମାନଙ୍କ ସହ କଥା ହେବେ ତାହେଲେ ସେମାନେ ସବୁବେଳେ ତାଙ୍କ ଭାଷାରେ ଆପଣଙ୍କୁ ଜବାବ ଦେବେ। ତାଙ୍କ ଦେଶ, ଭାଷା ତାଙ୍କ ପାଇଁ ବହୁତ ବଡ଼। ଆଉ ଆମ ଭାରତରେ ଆମ ନିଜ ଲୋକମାନଙ୍କ ସହ କଥା ହେବା ପାଇଁ ଆମେ ଇଂଲିଶ ଭାଷା କହି ନିଜକୁ ଗର୍ବ ମନେ କରୁ। ମୁଁ ଆପଣଙ୍କୁ କୌଣସି ଦେଶଭକ୍ତିର ପାଠ ପଢ଼ାଇବା ପାଇଁ ଆସିନି। ମୁଁ ତ ବସ୍ ଏତିକି କହୁଛି ଏହି ଫଟୋ ଦେଖିକି କି ଆମ ଦେଶ ଆମ ପାଇଁ ବହୁତ ମୂଲ୍ୟବାନ। ପୁରା ଦୁନିଆରୁ ସବୁଠୁ ଖାସ୍ ଆମ ଭାରତ। ସତରେ ଏଠାରେ ପ୍ରକୃତିର କୌଣସି କମି ଦେଖାଯାଏନି। ଆଉ ସେଇଥିପାଇଁ ତ ବିଦେଶୀ ଲୋକମାନେ ସବୁବେଳେ ଆମ ଭାରତ ଉପରେ ନଜର ପକାନ୍ତି। ଆଉ ଏତିକି ସବୁ ହେଲା ପରେ ବି ଯେଉଁ କମି ଅଛି ସେଇଟା ହେଉଛି ଆମେ। ସାଙ୍ଗମାନେ, ଏମିତି ନୁହଁ କି ଆମକୁ ବହୁତ ସାରା ଲୋକ ଦରକାର। ଆମ ଦେଶକୁ ବଦଳାଇବା ପାଇଁ ଆମକୁ ସବୁଠୁ ଆଗ ଆମ ନିଜକୁ ବଦଳାଇବାକୁ ପଡ଼ିବ। ବାସ୍, ଧୀରେ ଧୀରେ ଆମ ଦେଶ ବଦଳିଯିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଆପଣମାନଙ୍କ ଭାବନାରେ ଟିକେ ବି ପରିବର୍ତ୍ତନ ହୋଇଥିବ ତାହେଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ।